ଦେଖିପାରୁଛନ୍ତି, ଆଜି ଆମ ଗହଣରେ ଜଣେ ଏଭଳି ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ମାନେ ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି। ସେଇଭଳି ଜଣେ ବ୍ୟକ୍ତିତ୍ୱ ଅନନ୍ତ ପାତ୍ର ଆଜି ଆମ ଏପିସୋଡ଼ରେ ଅଛନ୍ତି। ଦେଖିପାରୁଥିବେ, ମାନେ ପଶୁକୁ ବହୁତ ଭଲ ପାଆନ୍ତି। ଦେଖିପାରୁଥିବେ, ନିଜ ଇଏରେ କେତେ ସବୁ ସେ ପଶୁ ରଖିଛନ୍ତି। ଦେଖିପାରୁଥିବେ, ପୁରା ମାନେ ଭାରି ମାନେ ପ୍ରେମୀ ଲୋକ, ମାନେ ପଶୁ ପକ୍ଷୀ ପାଇଁ ଆଉ ଗଛଲତା ପାଇଁ ସେ ବେଶ ପରିଚିତ। ତ ଦେଖିପାରୁଥିବେ ନା, କ'ଣ କେମିତି ରଖିଛନ୍ତି ଏସବୁ ଜିନିଷ। କେବେଠାରୁ ଏ ମାନେ ଏ ଯେଉଁ ଦୁର୍ବଳତା ଆପଣଙ୍କର? ଛୋଟବେଳୁ। ଛୋଟବେଳୁ ନା କେତେ ବର୍ଷ ବୟସରୁ ଆପଣଙ୍କର ଏ ଦୁର୍ବଳତା? ହଁ, ମେଟ୍ରିକ ପରେ ଆଉ। ମେଟ୍ରିକ ପରେ ଆପଣଙ୍କ ଦୁର୍ବଳତା। କ'ଣ କ'ଣ ରଖିଛନ୍ତି ବର୍ତ୍ତମାନ? ସବୁ ପାରା ଅଛନ୍ତି ଆଉ ଲବାଡ଼ ଅଛି, କଟଲେଟ୍ ଚଢ଼େଇ ଅଛନ୍ତି। କଟଲେଟ୍ ରଖିଛନ୍ତି। ଏସବୁ କ'ଣ କେମିତି ମାନେ କିଣୁଛନ୍ତି, କେମିତି କ'ଣ? ମୁଁ ବାହାରୁ ମଗାଏ, ଯୋଉଠୁ କଲେକ୍ସନ୍ କରେ। ବାହାରୁ ମଗାନ୍ତି? ବାହାରୁ ଏ ମଗାଏ। କେତେ କ'ଣ ସବୁ ପଡ଼େ? ଦେଖିପାରୁଥିବେ ଆପଣମାନେ ପୁରା। ଏ ଅଛନ୍ତି, ପେୟାର ଅଛନ୍ତି 1500, ପେୟାର ଅଛନ୍ତି 2000। 2000। ଏ ଏତିକ କେତେ ଖଣ୍ଡ ହେବେ? ଏ ମିନିମମ୍ ଟଙ୍କା 12-14 ହଜାର ହବ। ଆପଣ ବ୍ୟବସାୟ ପାଇଁ ରଖିଛନ୍ତି ନା ଏମିତି ଖାଲି ମାନେ? ନାଇଁ, ଖୁସି ଖୁସି। ଖୁସିରେ ରଖିଛନ୍ତି। ଆଉ କ'ଣ କ'ଣ ସବୁ ରଖିଛନ୍ତି, ଆଉ ଥରେ ଟିକେ କହିବେ? ଏଇ ତ ପାରା ଅଛନ୍ତି, ଲବାଡ଼ ଅଛନ୍ତି, କଟଲେଟ୍ ଅଛନ୍ତି ଆଉ ବେଙ୍ଗଲୀ ବାର୍ଡ଼ ଅଛନ୍ତି, ସ୍ପିଚ୍ ଅଛନ୍ତି। ଇଏ କ'ଣ କ'ଣ ଖାଉଛନ୍ତି ସବୁ, କେମିତି କ'ଣ? ଏ ଗହମ ଦାନା। ଏସବୁ ଖାଉଛନ୍ତି? ଚାଉଳ। ଏସବୁ ଚାଉଳ, ଗହମ, ଏସବୁ ଦାନା ଖାଉଛନ୍ତି। ଆପଣ ଖୁସି ବାସିରେ ରଖିଛନ୍ତି? ସବୁ ଖୁସିରେ। ଖୁସି ରଖିଛନ୍ତି। କେତେ ବର୍ଷ ଧରି ରଖିଲେଣି? ଏ ମେଟ୍ରିକ ପରେ ଆଉ। ମେଟ୍ରିକ ପରେ ରଖିଲେଣି। ଏ ପାରା ସହିତ ଆଉ କ'ଣ ଅଛି ଏବେ? ପାରା ସହିତ ସବୁ ତ ଅଛନ୍ତି ଆଉ। ସବୁ ପ୍ରକାର ଅଛନ୍ତି। ପ୍ରକାର ଅଛନ୍ତି। କୁକୁର ବି ରଖନ୍ତି ଆପଣ ଗୋଟେ ଭଲ? କୁକୁର ରଖେ ଥିଲା, ସେ ଏବେ ଛାଡ଼ି ଦେଇଛି। ମୁଁ ରଖିବା ଟିକେ ଇଏ ହେଲା। ମାନେ ଏଇ ଯୋଉ ମାନେ ଦୁର୍ବଳତା ଯୋଉ ହେଲା, ମାନେ କାହାଠୁ ଦେଖିକି ନା ଏମିତି ମନ ନାଇଁ। ଭିତରେ? ନାଇଁ, ନିଜେ ନିଜେ ମୋର। ତାପରେ ଗଛଲତା ବି ଆପଣ ରଖିଛନ୍ତି, ଦେଖିପାରିବେ। ଗଛଲତା ବହୁତ ସୁନ୍ଦର ସୁନ୍ଦର ସବୁ, ମାନେ ନିଜ ବାଡ଼ିରେ ତ ବାଡ଼ି କରିନା, ତା ଛାତ ଉପରେ ସେ ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି, ଆପଣ ଦେଖିପାରିବେ। ତ ଏବେ ଟିକେ କମ୍ ଅଛି ନା କ'ଣ, ନା ଆପଣ ନାଇଁ। ରଖିଛନ୍ତି? ଏବେ ଲାଗିବ, ଏବେ ଲଗା ହେଇନି। ଏବେ ସିଜିନ୍ ଫୁଲ ସବୁ ଲାଗିବ ଆଉ। ସିଜିନ୍ ଫୁଲ ଲାଗିବ? ସିଜିନ୍ ଫୁଲ ଲାଗିବ। ସିଜିନ୍ ଫୁଲ ଲାଗିବ। ତ ଦେଖିପାରୁଥିବେ, ପୁରା କିଭଳି ସୁନ୍ଦର ସୁନ୍ଦର ଗୋଲାପ ବି ଅଛି, ଆପଣ ଦେଖିପାରୁଥିବେ। ପୁରା ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଏସବୁ ଅଛି। ତା ସହିତ ବହୁତ ଫୁଲ ରଖିଛନ୍ତି ଗଛ। ଏଇ ଯେଉଁ ଗଛଲତା ନା ଯେଉଁ କରିଛନ୍ତି, ଏଇଟା କ'ଣ ଆକ୍ଚୁଆଲି ମାନେ ବେପାର? ନାଇଁ ନାଇଁ, ସବୁ ନିଜ ସବୁ। ନିଜ ସଉକ ହିସାବରେ କରିଛନ୍ତି, ନାଇଁ କି? ତ ଛୋଟବେଳୁ ଆପଣଙ୍କ ଏଇଟା ଛୋଟ ବେଳୁ। ମାନେ ପରିଚୟଟା ଦେଇଦିଅନ୍ତୁ, ଆପଣ କେଉଁଠୁ ବିଲଙ୍ଗ କରନ୍ତି, କ'ଣ ସେ ବିଷୟରେ ଟିକେ କୁହନ୍ତୁ। ନାଇଁ, ମୋ ନାଁ ତ ଅନନ୍ତ ଚରଣ ପାତ୍ର। ଘର କମାଗଡ଼, ବେତମାଳି ଶାସନ। ଆଜ୍ଞା, ଏଇଠି ଆପଣ ମାନେ ନେଟିଭ୍ ପ୍ଲେସ୍? ହଁ। କେତେ ବର୍ଷ ଧରି ରହିଲେଣି ଏଠି? ଏଠି ହେଇଗଲାଣି 8-9 ବର୍ଷ ହେଇଗଲାଣି। 8-9 ବର୍ଷ ଧରି ରହିଲେଣି। ଆଗକୁ କ'ଣ ଉଦ୍ଦେଶ୍ୟ, ମାନେ ଲକ୍ଷ୍ୟ କ'ଣ ରଖିଛନ୍ତି? ଆଉ ବଢ଼େଇବେ ନା କ'ଣ? ନାଇଁ ନାଇଁ, ମୁଁ ତ ବଢ଼େଇବି, ମୁଁ ରଖିବା। ଆଉ ପେଶାରେ କ'ଣ? ନିଶାରେ ତ ପଶୁକୁ ମାନେ ବହୁତ ଭଲ ପାଉଛନ୍ତି, ବୃକ୍ଷଲତାକୁ ବହୁତ ଭଲ ପାଉଛନ୍ତି। ନିଶାରେ ଆକ୍ଚୁଆଲି ଆପଣଙ୍କର କ'ଣ, ମାନେ ନା ଆପଣ ପେଶାରେ କ'ଣ କରୁଛନ୍ତି, ବ୍ୟକ୍ତିଗତ ଜୀବନରେ କ'ଣ କରୁଛନ୍ତି? ବ୍ୟକ୍ତିଗତ ଜୀବନରେ ସେଇଆ ତ, ସବୁ ପ୍ରକାର ଏଇ ଉପରେ ଚାଲିଛି ଆଉ। ଏପଟେ ଚାଲିଛି। ଭବିଷ୍ୟତରେ ଏମିତି ରଖିନାହାନ୍ତି, ଏଇଟାକୁ ନେଇକି ଲୋକ ମଧ୍ୟ ମାନେ ଭବିଷ୍ୟତ ରଖୁଛନ୍ତି, ମାନେ ବେପାର ବେପାର ଉଦ୍ଦେଶ୍ୟ ନୁହଁ। ରଖୁଛନ୍ତି। ବେପାର ପାଇଁ ମୋତେ ବହୁତ ଜଣ ବି ମାଗୁଛନ୍ତି, କିନ୍ତୁ ମୁଁ ଦବା ପରପୋଜ୍ ନୁହଁ। ମୁଁ ପାରା କାହାକୁ ଦିଏନି କି କୌଣସି ଚଢ଼େଇ ଫଢ଼େଇ କାହାକୁ ବିକ୍ରି କରେନି। ଆଉ ଏଇଟା ମୋ ନିଶା। ନିଶା ମୁଁ ଅନୁସାରେ ଦବାକୁ ଭଲ ପାଏନି। ଭଲ ପାଆନ୍ତିନି। ବର୍ତ୍ତମାନ ବର୍ତ୍ତମାନ ଆପଣଙ୍କ ପାଖରେ କେଉଁ କେଉଁ ସବୁ ପ୍ରଜାତିର ମାନେ ଚଢ଼େଇ ଅଛନ୍ତି? ପ୍ରଜାତି ବୋଲି ତ କହିଲେ ପାରା ଅଛନ୍ତି ଆଉ ଲଭ୍ ବାର୍ଡ଼ ଅଛନ୍ତି, କଟଲେଟ୍ ଅଛନ୍ତି, ବଦ୍ରି ଅଛନ୍ତି ଆଉ ବେଙ୍ଗଲୀ ବାର୍ଡ଼ ଅଛନ୍ତି, ସ୍ପିଚ୍ ଅଛନ୍ତି। ଏସବୁ ପ୍ରକାର ଅଛନ୍ତି? ସବୁ ପ୍ରକାର ଅଛନ୍ତି। ଇଏ ତ ଆମେ ଦେଖିଲୁ ପାରା, ଆଉ ଯୋଉ ଲବାଡ଼େ ସେ ବିଷୟରେ କୋଉଠି ଅଛି ସେ ସବୁ? ଲଭ୍ ବାର୍ଡ଼ ତଳେ। ତଳେ ଅଛନ୍ତି। ତ ନିଶ୍ଚିତ ରୂପରେ ଆମେ ତଳକୁ ଯିବା। ଅଛନ୍ତି। ଷ୍ଟାର୍ଟ ହେଇଗଲା। ତ ଆଜି ଆମେ ଆସି ପହଞ୍ଚିଛୁ ଅନନ୍ତ ଚରଣ ପାତ୍ରଙ୍କ ବାସଭବନରେ। ତ ଯେଉଁ ଲବାଡ଼ ବିଷୟରେ କହୁଥିଲେ, ଟିକେ ଦେଖାନ୍ତୁ ନା କେଉଁଠି କ'ଣ ରଖିଛନ୍ତି। ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିବେ ଯେ କି ସମସ୍ତେ ବ୍ୟବସାୟୀ କ୍ଷେତ୍ରରେ ପଶୁପକ୍ଷୀ ରଖନ୍ତି, କିନ୍ତୁ ସେ ତାଙ୍କର ଯେଉଁ ଜିନିଷ ରଖିଛନ୍ତି ପୁରା ଉପରେ ଯୋଉ ଗୁଡ଼ାକ ଅଛନ୍ତି, ସେ ହେଉଛନ୍ତି ଲଭ୍ ବାର୍ଡ଼। ଲବାଡ଼େ? ହଁ। ଓହୋ, ତ ଉପରେ ଯେଉଁ ଗୁଡ଼ା ଅଛନ୍ତି ସେ ହେଉଛନ୍ତି ଲବାଡ଼େ। ହେଟା କିଛି ନା ତୁରା, ଏଇଟା ଲବାଡ଼େ, ଏଇଟା ଅଛନ୍ତି ପୁରା। ଦେଖିପାରୁଥିବେ, ଚଢ଼େଇ ପୁରା ଦେଖିପାରୁଥିବେ, ତା ଭିତରେ କେତେ ପ୍ରକାର ଚଢ଼େଇ ଅଛନ୍ତି। ଟିକେ କଲର୍ ଯେଉଁ ଅଛି, ୟେଲୋ କଲର୍, ଆକ୍ଚୁଆଲି ସିଏ କ'ଣ? ସେ ହେଉଛି ୟେଲୋ କଲର୍ର ଲଭ୍। ୟେଲୋ କଲର୍ ଲବାଡ଼େ। ତ ଏଥିରେ କ'ଣ କ'ଣ ଭେରାଇଟିର ରଖିଛନ୍ତି? ଏଥିରେ ଅଛନ୍ତି ଲବାଡ଼ ଅଛନ୍ତି, ବଦ୍ରି ଅଛନ୍ତି, କଟଲେଟ୍ ଅଛନ୍ତି, ଇଏ ହେଉଛି ଜାଭା ଅଛି, ଆଉ ଆମର ସ୍ପିଚ୍ ଅଛନ୍ତି, ବେଙ୍ଗଲୀ ବାର୍ଡ଼ ଅଛନ୍ତି। ମାନେ ଏଇ ସବୁ ଆପଣ କେବଳ ଗୋଟେ ମାନେ ସଉକରେ ରଖିଛନ୍ତି ନାଇଁ କି? ହଁ। ସମସ୍ତେ ଗୋଟେ ବିଜନେସ୍ ପ୍ରପୋଜରେ ରଖନ୍ତି, କିଛି ହେଇଗଲେ ତାକୁ ବେପାର କରିବା। ଆପଣ ଯୋଉ କହିଲେଣି କି 10ରୁ 12 ବର୍ଷ ଧରି ରଖୁଛନ୍ତି, ଏ ଯୋଉ ଚଢ଼େଇ ରଖିଛନ୍ତି, ମାନେ ବେପାର ଉଦ୍ଦେଶ୍ୟରେ ନୁହେଁ, ଗୋଟେ ସଉକ ଅନୁସାରେ ରଖିଛନ୍ତି। ପାଖାପାଖି କେତେ ଚଢ଼େଇ ଆପଣ ରଖି ସାରିଲେଣି, ମାନେ 10 ବର୍ଷ ଭିତରେ? ହଁ, ବହୁତ ଚଢ଼େ। ବହୁତ ରଖିଛନ୍ତି। ବହୁତ ରଖିଛି। ତା ସହିତ ମାନେ ଏଇ ଚଢ଼େଇ ପଶୁ ପକ୍ଷୀ ସହିତ ଆଉ କ'ଣ ମାନେ ହବି ଅଛି ଆପଣଙ୍କର? ନା, ଏଇ ପଶୁ ପକ୍ଷୀ ଗଛ, ମାନେ ଗାଈ ଗୋରୁ। ତ ଦେଖିପାରିବେ ଆପଣ ତାଙ୍କ ବାସଭବନରେ ମଧ୍ୟ ସେ ମାନେ ଡୋରର ଫାଷ୍ଟରେ ମଧ୍ୟ ଆଜି ତ ତାଙ୍କ ଗୋରୁ ନାହାନ୍ତି, ଦେଖିପାରୁଥିବେ ପୁରା ଘର ଆଗରେ ରଖିଛନ୍ତି। ଆଉ ଯେହେତୁ ଟିକେ ବର୍ତ୍ତମାନ ସେ ଟିକେ ବ୍ୟବସାୟରେ ଟିକେ ବେଶୀ ମାତିଛନ୍ତି, ତ ଗଛଲତା ଟିକେ କମ୍ ରଖିଛନ୍ତି। ଏଇଟା ତାଙ୍କ ବାସଭବନ ପୁରା ଆପଣମାନେ ଦେଖିପାରୁଥିବେ। ଘର ଆରମ୍ଭରୁ ମଧ୍ୟ ସେ ବହୁତ ଭଲ ଭଲ ଗଛ ଲଗେଇଛନ୍ତି ଆଉ ବହୁତ ଫୁଲ ଗଛ ମଧ୍ୟ ସେ ଲଗାନ୍ତି। ଟିକେ ଏବେ ତାଙ୍କର ସମୟ ଟିକେ କମ୍ ଆସୁଛି, ଦେଇପାରୁନାହାନ୍ତି ବହୁତ ସମୟ। ପୁରା ଦେଖିପାରୁଥିବେ ଇଏ ତାଙ୍କର ଘର, ଆଉ ଇଏ ପୁରା ଘର ଆଗରେ ଗଛ ଲଗେଇଛନ୍ତି। କ'ଣ କେତେ ଗଛ ନନା ଆପଣ ଲଗେଇଲେଣି, ମାନେ ଜୀବନ କାଳ ଭିତରେ କେତେ ଗଛ ଲଗେଇଲେଣି? ବିଭିନ୍ନ ପ୍ରକାର ଗଛ ଲଗେଇଛି। ବିଭିନ୍ନ ପ୍ରକାର ଗଛ ଲଗେଇଲେଣି। ଆଉ ଏଇ ଯେଉଁ ଗଛ ଲଗାଉଛନ୍ତି, କେତେ ମାନେ ମାନେ ଶାନ୍ତି ଲାଗୁଛି ଆପଣଙ୍କୁ? ହଁ, ଖୁସି ତ ଲାଗୁଛି ବୋଲି କରୁଛି। ଘରେ କିଏ ପ୍ରତିରୋଧ କରନ୍ତି? ନା, ଗଛ ନା, ପତା ଇଏ ସବୁ? ଘରେ କେହି। ଏ ମାନେ ପିଲାବେଳୁ ଆପଣ ଲଗେଇ ଆସୁଛନ୍ତି। ଏଇଠି କ'ଣ କ'ଣ ଗଛ ଲଗେଇଛନ୍ତି ଆପଣଙ୍କ ବାରିରେ? ସବୁ ଅଛି, ଆମ୍ବ ଅଛି, ପଣସ ଅଛି, ଖଜୁରୀ ଅଛି, ଲିଚୁ ଅଛି। ଲିଚୁ ଅଛି। ଏ ନଡ଼ିଆ ଗଛ ଆପଣ ଲଗେଇଛନ୍ତି? ହଁ। ଏ ନଡ଼ିଆ ଗଛ ଦେଖିପାରୁଥିବେ, ପୁରା ଏ ନଡ଼ିଆ ଗଛ ନନା ଲଗେଇଛନ୍ତି ତାଙ୍କ ବାଡ଼ିରେ। ତ ପୁରା ଦେଖିପାରୁଥିବେ ସବୁ ଜିନିଷ ଲଗେଇଛନ୍ତି। ତ ନନା, ଯେଉଁ ଗଛଲତା ବିଷୟରେ କ'ଣ କହିବେ? ଯେଉଁ ଗଛ ଗୋଟେ ଜଣେ ଲଗେଇବ, କେମିତି କ'ଣ ଲଗେଇଲେ ଗଛ? ଆମେ ଦେଖୁଛୁ ବହୁତ ଗଛ ଲୋକ ଲଗାଉଛନ୍ତି କିନ୍ତୁ ବଞ୍ଚେଇ ପାରୁନାହାନ୍ତି। କିନ୍ତୁ ଆପଣଙ୍କ ମାନେ ଏଠି ଆମେ ନଉଥିଲୁ କି ଆପଣ ଯେଉଁ ଜାଗାରେ ହାତ ମାରିବେ ସେ ଜାଗା ପୁରା ମାନେ ସୁନା ହବ ହିଁ ହବ। ଗଛ ଲଗେଇବା ପ୍ରୋସେସରେ ଲଗେଇଲେ ଗଛ ହବ। ତଥାପି କେମିତି କ'ଣ ପ୍ରୋସେସ୍ ଅଛି ଗଛ ଲଗେଇବା ପାଇଁ? ତାକୁ ହାଣିକି ସେଇ ହିସାବରେ ପୋଡ଼ ଦେଇକି ତାକୁ ସାର ଖତ ଦେଇକି ଲଗେଇବେ। ପୋଡ଼ ଦେଇକି? ଆଗେ ନା, ଗୋଟେ ଖୋଳିବେ। ଗୋଟେ ଗଛ ଲଗେଇବାକୁ ହେଲେ ତାର ମାନେ ପ୍ରସ୍ତୁତି କ'ଣ କରିବେ? ନା, ଲୋକ ଅଛନ୍ତି ଗଛ ଲଗେଇବାକୁ ହେଲେ ସାଙ୍ଗେ ସାଙ୍ଗେ ମାଟି ତାଡ଼ିଲେ ଆଉ ସାଙ୍ଗେ ସାଙ୍ଗେ ପୋତିଲେ। ସେଇଟା ହେଉଛି ପ୍ରୋବ୍ଲେମ୍। ଗଛକୁ ଆଗେ ପ୍ରଥମେ 1.5 ଫୁଟ 1.5 ଫୁଟ କାଟିଦେବେ, କାଟି ଖୋଳି ଦେଇକି କିଛି ଦିନ ଛାଡ଼ିଦେବେ। ତା ଦେହରେ ଅଳିଆ ଆବର୍ଜନା ପତ୍ର ଦେଇକି ତାକୁ ପୋଡ଼ିଦେବେ। ପୋଡ଼ି ଦେଇ ସାରିଲା ପରେ ତାପରେ ସାର ଖତ ଦେଇକି ଲଗେଇବେ। ସମସ୍ତଙ୍କର ଗୋଟେ ଜୀବନରେ ଗୋଟେ ମାନେ ୱିଶ୍ ଥାଏ କି ସେମାନେ କ'ଣ କରିବେ ନା ଗୋଟେ ଗୋଟେ ୱିଶ୍ ଥାଏ କି ଆମେ ଗୋଟେ ଜଙ୍ଗଲ ସୃଷ୍ଟି କରିମୁ କି କିଏ ଗୋଟେ ଭଲ ବଗିଚା ସୃଷ୍ଟି କରିବ। ତ ସେମିତି କିଛି ଅଛି ଆପଣଙ୍କ ୱିଶ୍ ଅଛି? ସେମିତି ତ ଅଛି, ରାସ୍ତା କରରେ ସବୁ ଫୁଲ ଗଛ ଲଗେଇବା ପାଇଁ, ଯେମିତିକି କନିଅର ଇଏ ତାକୁ ବର ଗଛ ଲଗାନ୍ତି ଆପଣ? ହଁ, ବର ଗଛ। କେତେଟା ପାଖାପାଖି କେତେଟା ବର ଗଛ ଲଗେଇଲେଣି? ହଁ, ତିନିଟା ଚାରିଟା। ତିନିଟା ଚାରିଟା। ସବୁ ବଞ୍ଚିଛି? ହଁ। ବଞ୍ଚିଛି। କେତେ ବର୍ଷ ହେଲାଣି ସେ ଗଛ ସବୁ? ହେଇଗଲାଣି, ଏବେ ଏଇ ଗୋଟେ ଲାଗିଛି, 2 ବର୍ଷ ହେଇଯିବ। ତ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ? ବର୍ତ୍ତମାନ ଲୋକମାନେ ସମସ୍ତେ ଅର୍ଥ ପଛରେ ଗୋଡ଼ଉଛନ୍ତି, କିନ୍ତୁ ଆପଣ ପରିବେଶ ପ୍ରତି ମାନେ ଆପଣଙ୍କ ପରିବେଶ ପ୍ରତି ବହୁତ ଭଲ ପାଇବା ଅଛି, ଗଛଲତା ଲଗାଉଛନ୍ତି। ନାଇଁ, ଗଛ ତ ଦେଖନ୍ତୁ, ଯେଉଁ ହିସାବରେ ପରିବେଶ ନଷ୍ଟ ହେଇଯାଉଛି ସେଇ ହିସାବରେ ଗଛ ଲଗାଇବା ନିହାତି ଆବଶ୍ୟକ। ଆଉ ଗଛ ନ ଲଗାଇଲା ମାନେ ଯାହା ବି ହେଲେ ପରିବେଶ ତ ଏକରେ ପ୍ରଦୂଷିତ ହେଉଛି, ଦ୍ୱିତୀୟରେ ବେଶୀ ଆମ ଉପରେ ବି ଇଫେକ୍ଟ ପଡ଼ିବ। ଆମେ ଗଛଟେ ଲଗେଇନେ ସେଇଟା ପରବର୍ତ୍ତୀ ପିଢ଼ିକି ସେଇଟା ଭଲ କାମ ଦେବ। ତ ଆପଣ ଯେଉଁ ଗଛ ଲଗାଉଛନ୍ତି, ତ ଭଲ ବାର୍ତ୍ତା ଦେଲେ। ଇଏ ଥିଲେ ଅନନ୍ତ ଚରଣ ପାତ୍ର, ଯିଏକି ବେତମାଳି ନିବାସୀ। ସେ ବହୁତ ଗଛ ଲଗାଉଛନ୍ତି, ତା ସହିତ ପଶୁପକ୍ଷୀଙ୍କୁ ବହୁତ ଭଲ ପାଉଛନ୍ତି। ଆଜି ଆମର ଏଇ ବିଶେଷ କାର୍ଯ୍ୟକ୍ରମରେ ସେ ଥିଲେ। ଆଶା କରୁଛୁ ସେ ଯାହା ସ୍ୱପ୍ନ ଦେଖିଛନ୍ତି ଗ୍ରୀନ୍ ମାନେ ସବୁଜ କରିବା ପାଇଁ, ଅଞ୍ଚଳରେ ସବୁଜ ପରିବେଶ ସୃଷ୍ଟି କରିବା ପାଇଁ, ନିଶ୍ଚିତ ରୂପରେ ତାଙ୍କୁ ବହୁତ ଧନ୍ୟବାଦ। ଶେଷରେ କ'ଣ କହିବେ ନନା, କ'ଣ କହିବେ? ନାଇଁ, ଗଛ ଲଗାନ୍ତୁ, ପରିବେଶ ଇଏ ରହୁ। ଧନ୍ୟବାଦ। ପାରାଙ୍କୁ ଖାଇବାକୁ ଦେବା, ଧୋଇକି ନେଇ ଆସ। ବନ୍ଦ କର। ଇଏ କିଛି ଉଡେଇ ଦେଲା ସବୁ ମତେ। ଦେଇନୁ ଦେ। ଇଏ ଦେଖିପାରୁଥିବେ ବସ୍ତା ପୁରା। ଜାନ ଟିକେ ଧର ଗୋଟେ। ଇଏ ଦେଖୁନା, ଇଏ ଦେଖ, ଏଇଠି ଗୋଟେ ଛୁଆ ଅଛି। ଏଇଠି ଗୋଟେ ଛୁଆ ଛୁଆ ରହୁଛି। ଛୁଆ ଅଛି? ହଁ। ଦେଖିଆ ଟିକେ। ଇଏ ଛୋଟ ଛୋଟ ଛୁଆ, ବହୁତ ପାରା ରଖିଛନ୍ତି ପୁରା। ଦେଖିପାରୁଥିବେ ଘର ମାନେ ପଶୁ ପ୍ରତି ଏତେ ଭଲ ପାଇବା ତ ଆମେ ବହୁତ କମ୍ ଲୋକଙ୍କୁ ଦେଖୁ। ନିଜ ଘରେ ସିଏ ମାନେ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଘର କରିଛନ୍ତି, ସେମାନଙ୍କୁ ରଖିବା ପାଇଁ ସ୍ୱତନ୍ତ୍ର ଘର। ଯଦି ନନା କିଏ ମାଗନ୍ତି ମାନେ ଗୋଟେ ଦିଟା ପାଳିବା ପାଇଁ, ଆପଣ ଦେବେ? ନା, ପାଳିବା ପାଇଁ ତ ମୁଁ ସେମିତି ଦବାକୁ ଏତେ ଇଏ କରେନି। ଦେବେନି ଆପଣ? ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ରଖିଛନ୍ତି। ଇଏ ତାଙ୍କ ପୁତ୍ର। ଇଏ ମଧ୍ୟ ବହୁତ ତାଙ୍କ ବାପାଙ୍କୁ ସାହାଯ୍ୟ କରନ୍ତି। ବାପା ଆପଣଙ୍କର ରଖନ୍ତି ଯେଉଁ ଏଇ ପଶୁପକ୍ଷୀ ପ୍ରତି ପ୍ରେମ ଅଛି, ଆପଣଙ୍କର ଅଛି ପଶୁ ପ୍ରତି ଭଲ ପାଇବା? ହାଁ, କ'ଣ ଘରେ କ'ଣ କ'ଣ ରଖିଛନ୍ତି ସମସ୍ତେ? ପାରା, ଗାଈ, ଚଢ଼େଇ। ଘରେ ମାମା ବୋଧେ ବାପାଙ୍କ ଉପରେ ଚିଡ଼ନ୍ତି ଏ ପଶୁପକ୍ଷୀ ରଖିଲେ? ନା। ସମସ୍ତେ ଭଲ ପାଆନ୍ତି, ସହଯୋଗ କରନ୍ତି? ହାଁ, ଆଉ କ'ଣ? ପାରା, ଚଢ଼େଇ, ଆଉ କ'ଣ ଅଛି? ଗାଈ। ଆଉ ବାପା ବି ଆପଣଙ୍କର ଗଛ ଲତା ଲଗାନ୍ତି, ସେ ବିଷୟରେ କ'ଣ କହିବେ? ଗଛ ଲତା ତ ଲଗେଇବା ଭଲ। କ'ଣ ବାର୍ତ୍ତା ରହିବ ପଶୁ ପ୍ରତିପକ୍ଷୀ? ବର୍ତ୍ତମାନ ସବୁ ମାନେ କିଛି ମାନେ ଯେଉଁ ଅଛନ୍ତି, ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପରିବେଶକୁ ଧ୍ୱଂସ କରିବାକୁ ଯାଉଛନ୍ତି। ଗୋଟେ ପଟେ ବର୍ତ୍ତମାନ ମାନେ ଆମର ଯେଉଁ ନ୍ୟାଚୁରାଲ ମାନେ ପ୍ରାକୃତିକକୁ ସେମାନେ ପୁରା ନଷ୍ଟ କରୁଛନ୍ତି, କିନ୍ତୁ ଗୋଟେ ଗୋଟେ ପକ୍ଷରେ ଆମେ ଦେଖୁଛୁ ଜଣେ ଜଣେ ଏଇଭଳି ବ୍ୟକ୍ତିତ୍ୱ ଅଛନ୍ତି କି ପଶୁପକ୍ଷୀମାନଙ୍କୁ ଭଲ ପାଉଛନ୍ତି, ଗଛଲତାମାନଙ୍କୁ ଭଲ ପାଉଛନ୍ତି। ତ ସେମାନଙ୍କୁ କ'ଣ କହିବେ? କ'ଣ ବାର୍ତ୍ତା ରହିବ କିଭଳି ଭାବରେ ପଶୁ ପ୍ରତି? ଯେଉଁମାନେ ଗଛ ଲତାକୁ କାଟୁଛନ୍ତି, ସେମାନଙ୍କୁ ବାର୍ତ୍ତା ରହିବ କି ସେମାନେ ଗଛ ଲତାକୁ ନ କାଟନ୍ତୁ। ନହେଲେ ସେମାନେ ବହୁତ ମାନେ ଆମ ପ୍ରଦୂଷିତ, ଏବେ ତ ଆମର ବହୁତ ପ୍ରଦୂଷିତ ହେଉଛି, କିନ୍ତୁ ତାପରେ ବି ଆହୁରି ପ୍ରଦୂଷିତ ହେବ। ଯଦି ଗଛ ନ ଲଗେଇବା, ତାହେଲେ ବହୁତ ପ୍ରଦୂଷିତ ହେଇଯିବ, ଆମକୁ ବି କିଛି କ୍ଷତି ହେବ। ସେଇଲାଗି ମୁଁ ଏଇଆ ବାର୍ତ୍ତା ରହିବ କି ସମସ୍ତେ ଗଛ ଲତା ଲଗାନ୍ତୁ। ଧନ୍ୟବାଦ। ତ ଇଏ ତ ପାତ୍ର ବାବୁ ଦେଖିଥିବେ, ବର୍ତ୍ତମାନ ସେମାନେ ପାରାମାନଙ୍କୁ ଖାଇବାକୁ ଦେଉଛନ୍ତି। ତ ନିଶ୍ଚିତ ରୂପରେ ବହୁତ ସୁନ୍ଦର ପଦକ୍ଷେପ ନେଉଛନ୍ତି। ତ ନିଶ୍ଚିତ ରୂପରେ ଆମର ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ CM2ରେ ଆପଣମାନେ ଏଇ ଭିଡ଼ିଓ ଦେଖିବାକୁ ପାଇବେ। ତ ପରବର୍ତ୍ତୀ ଏପିସୋଡ଼ରେ ଆମେ ଆଉ ଜଣଙ୍କୁ ଦେଖିବା। ତ ରହିଲୁ, ନମସ୍କାର।